ଦକ୍ଷେ ହରି ତ ମାରେ କିଏ, ଦେବଦୂତ ସାଜିଲା ସେନା ଏହି ଉକ୍ତିର ଯଥାର୍ଥତାକୁ ପ୍ରତିପାଦନ କରୁଥିବା ଦୁଇଟି ଭିଜୁଆଲ ଆପଣ କଳିଙ୍ଗ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟିଏ ଚିତ୍ରରେ ଦେଖୁଛନ୍ତି ନଦୀର ବଢ଼ି ପାଣିରେ କେମିତି ବାଜି ଲାଗିଛି ଦୁଇଟି ଜୀବନ, ଆଉ ଗୋଟିଏ ଭିଜୁଆଲ ଦର୍ଶାଉଛି ଯେ ରେସ୍କ୍ୟୁ ଅପରେସନର ଲାଇଭ ଚିତ୍ର କିଭଳି ଚାଲିଛି, କେମିତି ବାୟୁସେନା ଟିମ୍ ପାଣି ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଏ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଜମ୍ମୁ କାଶ୍ମୀର। ସେହି ସମୟରେ ଏହି ଘଟଣା ସାରା ଦେଶର ଗଣମାଧ୍ୟମରେ ହେଡ୍ଲାଇନ୍ସ ହୋଇଥିଲା। ତାୱି ନଦୀରେ ହଠାତ୍ ପାଣି ଆସିଥିଲା, ବନ୍ୟା ପାଣି ମାଡ଼ି ଆସିଥିଲା, ତା ଭିତରେ ଫସି ଯାଇଥିଲେ ଦୁଇ ଜଣ ଲୋକ। ଗୋଟିଏ ସ୍ଲାପ୍ ଉପରେ ସେମାନେ ଆଶ୍ରୟ ନେଇଥିଲେ, ଏକଥା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ବାୟୁସେନା ବିମାନ। ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ବାୟୁସେନା ଅଧିକାରୀ। ପ୍ରଥମେ ଉଦ୍ଧାର କରିବାକୁ ଯିବା ବେଳେ ଦୌଡ଼ି ଛିଡ଼ି ଯାଇଥିଲା। ବେଶ କିଛି ସମୟ ପାଇଁ ଏହି ଖବର ଉପରେ ସାରା ଦେଶବାସୀଙ୍କ ନଜର ଅଟକି ରହିଥିଲା। ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ପାଇବା ପରେ ସବୁଠି ସେନାକୁ ତାରିଫ କରାଯାଇଥିଲା। ଏଭଳି ରେସ୍କ୍ୟୁ ଅପରେସନ ପରେ ଭାରତୀୟ ବାୟୁସେନାକୁ ସଲ୍ୟୁଟ୍ କରୁଛି ସାରା ଦେଶ। ଏବେ ଇଏ ହେଉଛି ଲାଇଭ୍ ରେସ୍କ୍ୟୁ, କେଉଁଭଳି ଭାବେ ଦୁଇ ଜଣ ଫସିଥିଲେ ଏବଂ ତାଙ୍କୁ ବାୟୁସେନାର ଯେଉଁ ଅଧିକାରୀ ଅଛନ୍ତି କେଉଁଭଳି ଭାବରେ ସାହସିକତାର ସହ ଉଦ୍ଧାର କରୁଛନ୍ତି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁଇଟି ଚିତ୍ର, ଯେଉଁଠି ଗୋଟିଏ ପଟେ ଦୁଇ ଜଣ ଯୁବକ ଫସି ରହିଥିବାର ଚିତ୍ର ଏବଂ ଅନ୍ୟପଟେ ଲାଇଭ୍ ରେସ୍କ୍ୟୁ ଅପରେସନର ଚିତ୍ର। ନିଜ ଜୀବନକୁ ବାଜି ଲଗାଇ ବାୟୁସେନାର ଅଧିକାରୀମାନେ ତଳକୁ ଆସିଥିଲେ ଏବଂ ଯେଉଁ ଦୁଇ ଜଣ ଫସି ରହିଥିଲେ ବନ୍ୟା ପାଣିରେ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଦୌଡ଼ି ଛିଡ଼ି ଯାଇଥିଲା ଏବଂ ତାପରେ ସଫଳତାର ସହ ବାୟୁସେନାର ଅଧିକାରୀ ଦୁଇ ଜଣଙ୍କୁ ଏହି ବନ୍ୟା ପାଣି କବଳରୁ ଉଦ୍ଧାର କରିଥିଲେ। ଏବଂ ଏହି ଚିତ୍ର ଉପରେ ଅଟକିଥିଲା ସାରା ଦେଶର ନଜର, ସାରା ଦେଶର ଗଣମାଧ୍ୟମ ଏହି ଖବରକୁ ହେଡ୍ଲାଇନ୍ସ କରି ନେଇଥିଲେ। ଏବଂ ଏ ହେଉଛି ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ବାୟୁସେନାର ଅଧିକାରୀମାନେ ହେଲିକପ୍ଟର ସାହାଯ୍ୟରେ ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ଦେଶ ଏହି ବାୟୁସେନା ଅଧିକାରୀଙ୍କୁ ସାଲ୍ୟୁଟ୍ କରୁଛି।